ପୁନର୍ବାର ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏହି ସୁଯୋଗ ନିମନ୍ତେ। ଧନ୍ୟବାଦ ଦିଏ ବିଆଇସିସିର ସମସ୍ତ ନେତୃବୃନ୍ଦ, ବିଶେଷ ଭାବରେ ବିଶପ ମହାଶୟଙ୍କୁ, ଆଉ ଯିଏ ମୋତେ ଏହି ସୁଯୋଗଟି ଦେଇଅଛନ୍ତି। ଆଉ ମଧ୍ୟ ଧନ୍ୟବାଦ ଦିଏ ଆପଣମାନଙ୍କ ପ୍ରତ୍ୟେକଙ୍କୁ। ଆପଣମାନଙ୍କ ପ୍ରତ୍ୟେକଙ୍କ ପ୍ରାର୍ଥନା ଆଜି ପର୍ଯ୍ୟନ୍ତ ଆମମାନଙ୍କ ସେବା କାର୍ଯ୍ୟରେ ଆମମାନଙ୍କୁ ଏପର୍ଯ୍ୟନ୍ତ ଚଳି ନେଇ ଆସିଛି, ଆଗକୁ ବଢ଼ିବାରେ ସାହାଯ୍ୟ କରିଛି। ତେଣୁ ପ୍ରତ୍ୟେକଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ, ନ୍ୟାସନାଲ୍ ଫେଲୋସିପ୍ର ପରିବାର ତରଫରୁ ଏବଂ ସମସ୍ତ ନେତୃବୃନ୍ଦ ଏବଂ ମୋର ସମସ୍ତ ସହକାର୍ଯ୍ୟକାରୀମାନଙ୍କର ପକ୍ଷରୁ ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେମ ନମସ୍କାର ଜଣାଏ। ଆସନ୍ତୁ, ଆଜିର ସ୍ୱଳ୍ପ ସମୟର ଅଧିବେଶନ ନିମନ୍ତେ ଆମମାନେ ଧର୍ମଶାସ୍ତ୍ରକୁ ଖୋଲିବା। ଆଉ ଯେଉଁ ଅଂଶଟି ଆଜି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇପାରିବେ ମାଥ୍ୟୁ ଲିଖିତ ସୁସମାଚାର 14 ଅଧ୍ୟାୟ 28 ପଦରୁ 34 ପଦ ଯାଏଁ। ମାଥ୍ୟୁ ଲିଖିତ ସୁସମାଚାର 14 ଅଧ୍ୟାୟ 28 ପଦରୁ 34 ପଦ ଯାଏଁ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବି। ଆଉ ଏଠାରେ ଏପରି ଲେଖାଯାଏ, ସେଥିରେ ପିତର ଉତ୍ତର ଦେଲେ, "ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ।" ସେ କହିଲେ, "ଆସ।" ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ। ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, "ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।" ଯୀଶୁ ସେହି କ୍ଷଣି ହାତ ବଢ଼ାଇ ତାହାଙ୍କୁ ଧରି କହିଲେ, "ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?" ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା। ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, "ଆପଣ ନିଶ୍ଚୟ ଈଶ୍ୱରଙ୍କର ପୁତ୍ର।" ସେମାନେ ପାର ହୋଇ ଗିନସରତ ଅଞ୍ଚଳରେ ପହଞ୍ଚିଲେ। ଆସନ୍ତୁ, ଆମମାନେ ଯିଏ ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ନିଜ ନିଜ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆଜି ଯେଉଁ ବାକ୍ୟ ପ୍ରଭୁ ଆମମାନଙ୍କ ସମ୍ମୁଖରେ ରଖିବାକୁ ଯାଉଛନ୍ତି, ସେଇ ବାକ୍ୟକୁ ଆମମାନେ ବୁଝିବା ପାଇଁ ପ୍ରଭୁଙ୍କ ନିକଟରେ ନିବେଦନ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କୁ କଥା କହିବେ ଏବଂ ଆମମାନେ ସେ ବାକ୍ୟ ଅନୁସାରେ ଚାଲିବା। ଚକ୍ଷୁ ବନ୍ଦ କରିବା। ତା ମଧ୍ୟରେ ମୁଁ ଆପଣଙ୍କ ନିମନ୍ତେ ଗୋଟେ ଘୋଷା ଗାଇବା ପାଇଁ ଚାହେଁ। ତୋର ଦଦରା ନାବ ନେଇ କୁଆଡ଼େ ଯାଉ ରେ? ନଈ ପରା ଭରି ଅଛି ବଢ଼ି ପାଣିରେ। ତୋର ନାଟି ଟଳ ମଳ ହେଉଛି ଢେଉରେ। ବୁଡ଼ିଯିବୁ ଜାଣୁ ନା କି ମଝି ନଈରେ? ତୋର ଦଦରା ନାବ ନେଇ କୁଆଡ଼େ ଯାଉ ରେ? ନଈ ପରା ଭରି ଅଛି ବଢ଼ି ପାଣିରେ। ତୋର ନାଟି ଟଳ ମଳ ହେଉଛି ଢେଉରେ। ବୁଡ଼ିଯିବୁ ଜାଣୁ ନା କି ମଝି ନଈରେ? ହଁ ପ୍ରଭୁ, ଆଜିର ସମୟ ନିମନ୍ତେ ତୁମକୁ ଧନ୍ୟବାଦ ଦଉଛୁ। ଆଜିର ଏହି ସହଭାଗିତା ନିମନ୍ତେ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କ ନିମନ୍ତେ ଯେଉଁ ଟେକ୍ନୋଲୋଜି ରଖିଛ, ଯାହା ମାଧ୍ୟମରେ ପ୍ରିୟ ପ୍ରଭୁ, ଆଜିର ଲକଡାଉନ ସମୟରେ ମଧ୍ୟ, ହଁ ପ୍ରିୟ ପ୍ରଭୁ, ଆଜିର ଏଇ କୋଭିଡର ପରିସ୍ଥିତି ମଧ୍ୟରେ ମଧ୍ୟ ଆମମାନେ ବିଭିନ୍ନ ସ୍ଥାନରୁ ଏକତ୍ରିତ ହୋଇ ତୁମର ଉପାସନା କରିବାକୁ ପାରୁଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆଜି ଆମମାନଙ୍କର ଜୀବନ ରୂପକ ନୌକା ଦୟନୀୟ ଅବସ୍ଥାରେ ଅଛି। ପ୍ରଭୁ, ଆମମାନଙ୍କର ଜୀବନ ରୂପକ ନୌକା ଆଜି ଡୁବିବାରେ ଲାଗିଛି। ସେଥିରେ ସନ୍ଦେହ ଭର୍ତ୍ତି ହେଇଛି, ସେଥିରେ ସମସ୍ୟା ଭରପୁର ରହିଛି। ପ୍ରଭୁ, ଅନେକ ବିଫଳତା, ଅସଫଳତା ମଧ୍ୟରେ ଗତି କରୁଛୁ। ଆଉ ସେତେବେଳେ ପ୍ରିୟ ପ୍ରଭୁ, ଆମମାନଙ୍କ ମଧ୍ୟରେ ମନରେ ବିଭିନ୍ନ ପ୍ରଶ୍ନ ଆସେ। ପ୍ରଭୁ, ପ୍ରାର୍ଥନା କରୁଛୁ, ଆଜି ଯେଉଁ ବାକ୍ୟ ପାଠ କରାଗଲା, ହଁ ପ୍ରିୟ ପ୍ରଭୁ, ସେଇ ବାକ୍ୟାଂଶକୁ ତୁମେ ଭାଙ୍ଗିବାରେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆତ୍ମାଙ୍କର ଚଳନା ଦିଅ, ବୁଝିବା ପାଇଁ ତୁମେ ସାହାଯ୍ୟ କର। ଆମମାନେ ଯେପରି ପ୍ରିୟ ପ୍ରଭୁ, ସେଇ ବାକ୍ୟ ଅନୁସାରେ ଉତ୍ସାହିତ ହେବାକୁ ପାରିବୁ, ନିଜ ନିଜ ଜୀବନକୁ ଗଠନ କରିବାକୁ ପାରିବୁ, ସେହିପରି ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକ ଶ୍ରୋତା ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମର ହସ୍ତରେ ଦେଉଛି। ପ୍ରିୟ ପ୍ରଭୁ, ଆଜି ତୁମରି ବାକ୍ୟ ଦ୍ୱାରା ତୁମେ ଚେତନା, ଚଳନା, ପ୍ରେରଣା ଦେଇ ତୁମେ ସେମାନଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜିର ପ୍ରସଙ୍ଗ ହେଉଛି "Life in between success and failure", ସଫଳତା ଏବଂ ବିଫଳତା ମଧ୍ୟରେ ଜୀବନ। ସଫଳତା ଏବଂ ବିଫଳତା ମଧ୍ୟରେ ଜୀବନ। କେତେକ ମୋତେ ରେଭରେଣ୍ଡ ରୂପେଶ ବୋଲି ଡାକନ୍ତି, କେତେକ କୁହନ୍ତି ପାଷ୍ଟର ରୂପେଶ, କେତେକ ମୋର ନିଜର ନାମରେ ଡାକନ୍ତି, ଆଉ କେତେବେଳେ ରୂପେଶ ଭାଇ ବୋଲି ଡାକନ୍ତି। କିନ୍ତୁ ସେଥିପାଇଁ ମୁଁ ମନୋଯୋଗୀ ନୁହଁ। ଯିଏ ଯେଉଁ ନାମରେ ଡାକନ୍ତୁ ନା କାହିଁକି, ପ୍ରଭୁ ମୋତେ ସୃଷ୍ଟି କରିଅଛନ୍ତି ଆଉ ପ୍ରଭୁଙ୍କ ନାମ ସକାଶୁ ମୁଁ ବ୍ୟବହୃତ ହେଉଛି। ଆଉ ମୁଁ ଏଥିପାଇଁ ଭାରଗ୍ରସ୍ତ ଯେ ମୁଁ ଚିନ୍ତା କରେ, ଆଜି ମୁଁ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ, ପ୍ରଭୁଙ୍କ ନିମନ୍ତେ କେତେ ବ୍ୟବହାର ହୋଇପାରିଛି ଆଉ ପ୍ରଭୁଙ୍କ ନିମନ୍ତେ ମୁଁ କେତେ ସଫଳ ହୋଇପାରିଛି ଆଉ ପ୍ରଭୁଙ୍କ ନିମନ୍ତେ କେତେ ମୁଁ ବିଫଳ ହେଇଛି। ଆଜି ଆମମାନଙ୍କର ସଫଳତା ଏବଂ ବିଫଳତା ଆମମାନଙ୍କ ଉପରେ ନିର୍ଭର କରୁଛି। ଅନେକ ସମୟରେ ଆମମାନଙ୍କ ଜୀବନରେ ଆମମାନେ ବିଫଳ ହେଇଯାଉଛୁ, କିନ୍ତୁ ଆମମାନେ ବୁଝିପାରିନଥାଉ ସେ ବିଫଳତା କ'ଣ। କାରଣ ଅନେକ ସମୟରେ ଆମମାନେ କ'ଣ କରୁ ନା, ବିଫଳତା ଏବଂ ସଫଳତାର ଗୋଟେ ସଂଜ୍ଞାକୁ ନିରୂପଣ କରି ରଖିଛୁ। କିଛି କହନ୍ତି, ମୁଁ ଯଦି ଉଚ୍ଚ ଶିକ୍ଷା ପ୍ରାପ୍ତ ହେଇଛି, ତେବେ ମୁଁ ସମ୍ପୂର୍ଣ୍ଣ ଭାବରେ ସଫଳ ଅଟେ। କେତେକ କହନ୍ତି, ମୁଁ ଯଦି ଉଚ୍ଚ ସ୍ଥାନ ପ୍ରାପ୍ତ ହେଇଛି, କୌଣସି ଉଚ୍ଚ ସ୍ଥାନରେ ବସିଛି, ଉଚ୍ଚ ସୋପାନ ପର୍ଯ୍ୟନ୍ତ ଚଢ଼ି ପାରିଛି, ତେବେ ମୁଁ ସଫଳ ଅଟେ। କିଛି କହନ୍ତି, ଯଦି ମୁଁ ଉତ୍ତମ ଆଉ ଉଚ୍ଚ ବେତନ ପାଉଛି, ତେବେ ମୁଁ ସଫଳ ଅଟେ। ଆଉ କେତେ କୁହନ୍ତି, ମୁଁ ବହୁତ ଧନ ଅର୍ଜନ କରିଛି, ତେଣୁ ମୋ ଜୀବନରେ ମୁଁ ସଫଳ ଅଟେ। ହୁଏତ ଜାଗତିକ ଭାବରେ ଆମମାନେ ଏଥିରେ କିଛି ଅଂଶରେ ସଫଳ ହେଇଥାଉ, କିନ୍ତୁ ଆତ୍ମିକ ଭାବରେ ଆମମାନେ କେତେ ସଫଳ ଅଟୁ? ଆଜି ଆତ୍ମିକ ଭାବରେ ଆମମାନେ କେତେ ସଫଳ ଆଉ ଆତ୍ମିକ ଭାବରେ ଆମମାନେ କେତେ ବିଫଳ? ଯେତେବେଳେ ଆମମାନେ ଏଇ ଶାସ୍ତ୍ରାଂଶଟିକୁ ପାଠ କରୁ, ପିତରଙ୍କ ଜୀବନକୁ ଆମମାନେ ଦେଖୁ, ପିତରଙ୍କ ଜୀବନ ମଧ୍ୟରେ ଆମମାନେ ଦେଖିପାରିବା ସେ ତାଙ୍କ ଜୀବନରେ କେତେ ସଫଳ ହେଇଥିଲେ ଆଉ ସେ କେତେ ବିଫଳ ହେଇଥିଲେ। ଆଜି ସ୍ୱଳ୍ପ ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ ଛଅ ଗୋଟି ବିଷୟ କହିବା ପାଇଁ ଚାହେଁ, କିପରି ଆମମାନେ ବିଫଳ ହେଉଛୁ, କିପରି ଆମମାନେ ସଫଳ ହେଉଛୁ ଆଉ ପିତର ତାଙ୍କ ଜୀବନରେ କିପରି ସଫଳ ହେଇଥିଲେ ଆଉ ସଫଳତା କିପରି ଆସେ, ବିଫଳତା କିପରି ଆସେ। ପ୍ରଥମ ବିଷୟ, Success comes with knowing the Lord intimately. ଈଶ୍ୱରଙ୍କୁ ଘନିଷ୍ଠ ଭାବରେ ଜାଣିବା ଦ୍ୱାରା ସଫଳତା ମିଳିଥାଏ। ଈଶ୍ୱରଙ୍କୁ ଘନିଷ୍ଠ ଭାବରେ ଜାଣିବା ଦ୍ୱାରା ହିଁ ସଫଳତା ମିଳିଥାଏ। ଯଦି ଆମେ 28 ପଦଟିକୁ ଦେଖିବା, ମାଥିଉ ଲିଖିତ ସୁସମାଚାର ତାର 14 ଅଧ୍ୟାୟର 28 ପଦଟିକୁ ଆମେ ଦେଖିବା, ତେବେ ଆମେ ଦେଖିବା ସେଥିରେ ପିତର କୁହନ୍ତି, "ହେ ପ୍ରଭୁ, ଯେବେ ଆପଣ"। ପିତରଙ୍କର ଏଇ ଯୋଉ ଛୋଟ ବାକ୍ୟଟି, "ହେ ପ୍ରଭୁ, ଏହା ଯେବେ ଆପଣ"। ଦିନେ ମାଥିଉ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 14ରୁ 18 ପଦରେ ଆମେ ଦେଖିବା, ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ପଚାରିଲେ, "ଲୋକମାନେ ମୋ ବିଷୟରେ କ'ଣ କୁହନ୍ତି? ମୋ ବିଷୟରେ ଲୋକେ କ'ଣ କୁହନ୍ତି?" ଏଥିରେ ସେମାନେ କହିଲେ, କେହି କେହି ବାପ୍ତିଜକ ଯୋହନ ବୋଲି କୁହନ୍ତି, ଆଉ କେହି କେହି ଏଲିୟ ବୋଲି କୁହନ୍ତି, ଆଉ କେହି କେହି ଜିରିମିୟ ଅବା ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରୁ ଜଣେ ବୋଲି କୁହନ୍ତି। ଲୋକମାନେ କ'ଣ କୁହନ୍ତି ସେ ବିଷୟରେ ଶିଷ୍ୟମାନେ କହୁଛନ୍ତି, ଏହି ବିଷୟରେ ଭାବରେ ଲୋକମାନେ ଆପଣଙ୍କୁ ଜାଣନ୍ତି। ଆଉ ସେ ପଚାରନ୍ତି, "ତୁମେମାନେ ମୋତେ କ'ଣ କୁହ?" ସେଥିରେ ଜଣେ ମାତ୍ର ଉତ୍ତର ଦେଉଛନ୍ତି। ଯେପରି ଅନେକ ବିଟ୍ କୋଶ୍ଚିନ୍ ଅଛି, ସମସ୍ତେ ତ ଉତ୍ତର ଦେଉଛନ୍ତି ଆଉ ଜଣେ ତାର ସଠିକ ଉତ୍ତର ଦେଉଛନ୍ତି ଆଉ ସେ ହେଉଛନ୍ତି ପିତର। ସେ ସେମାନଙ୍କୁ ପଚାରିଲେ, "କିନ୍ତୁ ମୁଁ କିଏ ବୋଲି ତୁମେମାନେ କ'ଣ କୁହ?" ଏଥିରେ ସିମନ ପିତର ଉତ୍ତର ଦେଲେ, "ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର।" ଆଉ ସେଇଦିନ ପିତର ଯେତେବେଳେ ନୌକାରେ ଚଢ଼ିଥିଲେ, ଶିଷ୍ୟମାନେ ମଧ୍ୟ ନୌକାରେ ଚଢ଼ିଥିଲେ। ପ୍ରତିକୂଳ ବାୟୁ ହେତୁ ନୌକାଟି ଧୀରେ ଯାଉଥିଲା ଆଉ ଯୀଶୁଖ୍ରୀଷ୍ଟ ପାଣି ଉପରେ ଚାଲି ଆସୁଛନ୍ତି। ସେ ସମୟରେ ସେମାନେ ଭୟଭୀତ ହେଉଛନ୍ତି, ଆତଙ୍କିତ ହୋଇ ପଡ଼ୁଛନ୍ତି ଆଉ ଜୋରେ ଚିତ୍କାର କରୁଛନ୍ତି, "ଭୂତ, ଭୂତ!" ଯୀଶୁ କହିଲେ, "ଭୟ କର ନାହିଁ, ତ ମୁଁ, ଏ ମୁଁ।" ଆଉ ସେତେବେଳେ ପିତର କହୁଛନ୍ତି, "ହେ ପ୍ରଭୁ, ଯେବେ ଆପଣ"। ପିତର ଯୀଶୁ ଖ୍ରୀଷ୍ଟଙ୍କୁ ଉତ୍ତମ ଭାବରେ ଜାଣିଛନ୍ତି, ତେଣୁ ତାଙ୍କ ମୁଖରୁ ଏଇ ବାକ୍ୟ ବାହାରୁଛି, "ଯେବେ ଆପଣ"। ଯେବେ ଆପଣ, ତେବେ ଆମମାନେ କ'ଣ କହିବା? ଯଦି ଆପଣ ଅଛନ୍ତି, ହେ ପ୍ରଭୁ, ଯଦି ତୁମେ ଅଛ, ଏହା ଯଦି ତୁମେ, ତେବେ ମୋର କିଛି ସମସ୍ୟା ହେବ ନାହିଁ। ଏହା ଯଦି ତୁମେ, ତେବେ ମୋର କିଛି ଭୟ ନାହିଁ। ଏହା ଯଦି ତୁମେ, ତେବେ ମୁଁ ନିଶ୍ଚିତ ଭାବେ ତୁମର ଅନୁଗମନ କରିବି। ଏହା ଯଦି ତୁମେ, ତେବେ ମୁଁ ତୁମର ରବ ଶୁଣିବି। ଏହା ଯଦି ତୁମେ, ମୁଁ ତୁମର ଅନୁଗମନ କରିବି। ଯଦି ତୁମେ ନୁହଁ, ମୁଁ ଅନୁଗମନ କରିବି ନାହିଁ, ଅନ୍ୟମାନଙ୍କର ଅନୁଗମନ କରିବି ନାହିଁ। କାରଣ ଆଗାମୀ ସମୟରେ ପିତର କ'ଣ କହିବାକୁ ଯାଉଥିଲେ, ତାର ପ୍ରଥମ ପାହାଚରେ ପିତର କହୁଛନ୍ତି, ଯେବେ ଆପଣ, ଯେବେ ତୁମେ। ଆଜି ପିତର ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନିବାରେ ସଫଳ ହେଲେ। ସେଦିନ କହିଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଆଜି ଆମମାନେ କିପରି ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛୁ? କେତେ ଘନିଷ୍ଠତା ଭାବରେ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛୁ? କେତେ ଘନିଷ୍ଠ ଭାବରେ ଆମମାନେ ତାଙ୍କ ସହିତ ସମ୍ପର୍କ ରଖିଅଛୁ? ଯଦି ଯୀଶୁଖ୍ରୀଷ୍ଟ ଅଛନ୍ତି, ଯଦି ଈଶ୍ୱର ଅଛନ୍ତି, ତେବେ ସମସ୍ତ କିଛି ଆମମାନଙ୍କ ସାଙ୍ଗରେ ଅଛି। ଯଦି ଆମମାନଙ୍କର ଜୀବନରେ ଈଶ୍ୱର ନାହାନ୍ତି, ଆମେ ଯଦି ଈଶ୍ୱରଙ୍କୁ ଘନିଷ୍ଠ ଭାବରେ ଚିହ୍ନି ପାରିନାହୁଁ, ତେବେ ଆମମାନେ ସମସ୍ତ ବିଷୟରେ ବିଫଳତା ହିଁ ପ୍ରାପ୍ତ ହେବା। ତେଣୁ ମୁଁ ପ୍ରଥମେ କହିଲି, ଈଶ୍ୱରଙ୍କୁ ଘନିଷ୍ଠ ବିଷୟରେ ଭାବରେ ଜାଣିବା ଦ୍ୱାରା ସଫଳତା ମିଳିଥାଏ। ପିତରଙ୍କୁ ସଫଳତା ମିଳିଥିଲା। ଯଦିଓ ତାଙ୍କ ଜୀବନରେ ଅନେକ ସମୟରେ ସେ ବିଫଳ ପ୍ରାପ୍ତ ହୋଇଥିଲେ, କିନ୍ତୁ ଧୀରେ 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 ସେ ଏତେ ସଫଳତା ପାଇଲେ ଯେ ଯୀଶୁଖ୍ରୀଷ୍ଟ ଦିନେ ତାଙ୍କୁ କହିଥିଲେ, ତୁମେ ପଥର, ଆଉ ଏ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ଆଜି ପ୍ରଶ୍ନ ଉଠେ, ମୁଁ ଏବଂ ଆପଣ କେତେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କୁ ଘନିଷ୍ଠ ଭାବରେ ଜାଣିଛୁ? ଦ୍ୱିତୀୟରେ, success comes with when we are ready to hear His command. ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ରବ ଶୁଣିବାକୁ ପ୍ରସ୍ତୁତ ଥିଲେ ସଫଳତା ମିଳିଥାଏ। ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ରବ ଶୁଣିବାକୁ ପ୍ରସ୍ତୁତ ଥିଲେ ସଫଳତା ମିଳିଥାଏ। 28 ପଦ ଆମମାନେ ଯେବେ ଦେଖିବା, ତେବେ ଲେଖାଯାଏ, ତେବେ ଜଳ ଉପରେ ଆପଣା ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ପ୍ରଭୁ, ଯେବେ ଆପଣ, ମୁଁ ଜଳ ଉପରେ ଚାଲିପାରିବି। ଆମମାନେ ଜାଣିଛୁ, ଜଳ କେବେ ବି ଆମମାନଙ୍କୁ ଚାଲିବା ପାଇଁ ଦେବ ନାହିଁ, ଆମମାନଙ୍କୁ ବୁଡ଼େଇ ଦେବ। କିନ୍ତୁ ପିତର ଦେଖୁଛନ୍ତି, ତାଙ୍କର ଗୁରୁ, ତାଙ୍କର ପ୍ରଭୁ ଜଳ ଉପରେ ଚାଲିକି ଆସୁଛନ୍ତି। ଆଉ ସେ କହୁଛନ୍ତି, ଯେବେ ତୁମେ, ମୋତେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ, ମୋତେ ଆଜ୍ଞା କରନ୍ତୁ, ମୋତେ ଆପଣଙ୍କ ରବ ଶୁଣାନ୍ତୁ, ମୋତେ କମାଣ୍ଡ କରନ୍ତୁ, ମୋତେ ଗୋଟେ ଆଦେଶ ଦିଅନ୍ତୁ, ମୁଁ ଆପଣଙ୍କ ନିକଟକୁ ଚାଲି ଚାଲି ଯିବି। ଯେହେତୁ ଆପଣ ଚାଲୁଛନ୍ତି, ମୁଁ ମଧ୍ୟ ଚାଲିପାରିବି। ଯେହେତୁ ଆପଣ ସେ ପଥରେ ଗମନ କରିଛନ୍ତି, ତେବେ ମୁଁ ମଧ୍ୟ ଗମନ କରିପାରିବି। ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା ଦିଅନ୍ତୁ। ଯିଶାଇୟ 55 ଅଧ୍ୟାୟର ତାର 11 ପଦରେ, ଆମ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟ ଏପରି ହେବ, ତାହା ନିଷ୍ଫଳ ହୋଇ ଆମ ନିକଟକୁ ଫେରି ଆସିବ ନାହିଁ। ତାହା ନିଷ୍ଫଳ ହୋଇ ଆମ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ, ଆଉ ଯେଉଁ କାର୍ଯ୍ୟ ପାଇଁ ଆମେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। ଈଶ୍ୱରଙ୍କର ବାକ୍ୟ ଏହିପରି ବାକ୍ୟ, ଯାହା ସଫଳତା ଆଣେ, ଯାହା କୃତାର୍ଥ ହୁଏ ଆଉ ଯାହା ନିଷ୍ଫଳ ହୁଏ ନାହିଁ। ସେଇ ବାକ୍ୟ ଆମମାନେ ଯେତେବେଳେ ଶୁଣିବା, ଯୀଶୁଙ୍କର ରବ ଯେତେବେଳେ ଆମମାନେ ଶୁଣିବା, ତେବେ ଆମମାନଙ୍କର ଜୀବନରେ ଆତ୍ମିକ ଭାବରେ ଆମମାନେ ସଫଳତା ପ୍ରାପ୍ତ ହୋଇପାରିବା। ଯୋହନ 8 ଅଧ୍ୟାୟ ତାର 47 ପଦରେ ଲେଖାଯାଏ, ଯେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ, ସେ ଈଶ୍ୱରଙ୍କ ବାକ୍ୟ ଶୁଣେ। ଯେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ, ସେ ଈଶ୍ୱରଙ୍କ ବାକ୍ୟ ଶୁଣେ। ଯଦି ଆଜି ଆମମାନେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ, ତେବେ ଆଜି ଆମମାନେ ନିଶ୍ଚିତ ଭାବେ ଈଶ୍ୱରଙ୍କର ବାକ୍ୟ ଶୁଣିବା। ଆଉ ତାଙ୍କର ବାକ୍ୟ ଶୁଣିବା ଦ୍ୱାରା ଆମମାନେ ସମସ୍ତ ବିଷୟରେ ସଫଳତା ପ୍ରାପ୍ତ ହୋଇପାରିବା। ଏ ହେତୁ ତୁମେମାନେ ଶୁଣୁନାହ, କାରଣ ତୁମେମାନେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ନୁହଁ। ଆଉ ଯେଉଁମାନେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ନୁହନ୍ତି, ସେମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି ନାହିଁ କିମ୍ବା ଆତ୍ମିକ ଭାବରେ ସେମାନେ ସଫଳ ହୁଅନ୍ତି ନାହିଁ। ଆଉ ଯେଉଁମାନେ ଆତ୍ମିକ ଭାବରେ ବିଫଳ, ସମସ୍ତ ବିଷୟରେ ବିଫଳ। ସାରା ଜଗତ ଲାଭ କରି ଆପଣ ଆତ୍ମାକୁ ହରେଇଲେ କି ଲାଭ? ଆମମାନେ ସମସ୍ତ ବିଷୟ ପ୍ରାପ୍ତ ହୋଇପାରିବା, କିନ୍ତୁ ଈଶ୍ୱରଙ୍କୁ ହରେଇ ଦେବା। ତେଣୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ, ଈଶ୍ୱରଙ୍କ ରବ ଶୁଣିବା ପାଇଁ ଆମମାନେ ସଦା ତତ୍ପର ହୋଇ ରହୁ। ପ୍ରଥମ ସାମୁଏଲ 15 ଅଧ୍ୟାୟର 22 ପଦରେ, ଦେଖ, ଶୁଣିବା ବଳିଦାନ ଠାରୁ ଏବଂ ମନୋଯୋଗୀ ହେବା ମେଦ ମେଷ ଠାରୁ ଉତ୍ତମ ଅଟେ। ମେଷ ମେଦ ଠାରୁ ଉତ୍ତମ ଅଟେ। ଶୁଣିବା ଉତ୍ତମ ବିଷୟ ଅଟେ, ଈଶ୍ୱରଙ୍କ ରବ ଶୁଣିବା ଆହୁରି ଅଧିକ ଉତ୍ତମ ବିଷୟ ଅଟେ। ତେଣୁ ବାକ୍ୟ ଆମମାନଙ୍କୁ କହେ ଉପଦେଶକ 5 ଅଧ୍ୟାୟ 1 ପଦରେ, କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବା ଉତ୍ତମ ଅଟେ। ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବା ଉତ୍ତମ ଅଟେ। ଈଶ୍ୱରଙ୍କ ରବ ଶୁଣିବା ଏବଂ ଆମମାନଙ୍କର ଜୀବନରେ ସଫଳତା ପ୍ରାପ୍ତ ହେବା। ତୃତୀୟରେ, success comes when we obey and walk on the command of the Lord. ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ଦ୍ୱାରା ଆମମାନଙ୍କୁ ସଫଳତା ମିଳିଥାଏ। 29 ପଦରେ ପିତର କହୁଛନ୍ତି, ଏବଂ ତାପରେ ଯୀଶୁ କହିଲେ, ଆସ। ଯେତେବେଳେ ପିତର କହୁଛନ୍ତି, ଯେବେ ଆପଣ ଜଳ ଉପରେ ଚାଲି ଆପଣଙ୍କ ନିକଟକୁ ଆସିବା ପାଇଁ ମୋତେ ଆଜ୍ଞା ଦିଅନ୍ତୁ, ମୋତେ ଗୋଟେ ପଦଟିଏ କୁହନ୍ତୁ। ଆଉ ସେତେବେଳେ ଯୀଶୁଙ୍କୁ ଯେତେବେଳେ ଅନୁରୋଧ କରାଯାଉଛି, ଯୀଶୁ ମଧ୍ୟ ଗୋଟେ ନିମନ୍ତ୍ରଣ ଦେଉଛନ୍ତି, ଗୋଟେ ଇନଭିଟେସନ ଦେଉଛନ୍ତି, ଆସ, ଆସ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। ଯେତେବେଳେ ଯୀଶୁ ଆମମାନଙ୍କୁ ଆହ୍ୱାନ କରନ୍ତି, ଯେତେବେଳେ ଯୀଶୁ ଆମମାନଙ୍କୁ ଇନଭିଟେସନ ଦିଅନ୍ତି, ସେତେବେଳେ ଆମମାନଙ୍କୁ ଯିବାକୁ ପଡ଼ିବ, ତାଙ୍କର ନିକଟବର୍ତ୍ତୀ ହେବାକୁ ପଡ଼ିବ। ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 28 ପଦରେ ଯେତେବେଳେ ଯୀଶୁ କଥା ହେଉଛନ୍ତି, ସେତେବେଳେ ଜଣେ ସ୍ତ୍ରୀ ଲୋକ ଆସି ତାଙ୍କୁ କହୁଛନ୍ତି, ଧନ୍ୟ ସେଇ ଗର୍ଭ, ଯେଉଁ ଗର୍ଭରୁ ତୁମେ ଜନ୍ମ ନେଇଛ, ଧନ୍ୟ ସେଇ ସ୍ତନ, ଯେଉଁ ସ୍ତନରୁ ତୁମେ ପାନ କରିଛ। ଆଉ ସେତେବେଳେ ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି? ନା, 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 ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଏବଂ ପାଳନ କରନ୍ତି, ବରଂ ସେମାନେ ଧନ୍ୟ। ବରଞ୍ଚ ସେଇମାନେ ଧନ୍ୟ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରନ୍ତି, ପାଳନ କରନ୍ତି, ବରଞ୍ଚ ସେଇମାନେ ଧନ୍ୟ। ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁଛୁ କି? ଅନେକ ସମୟରେ ଆମମାନେ ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ ସତରେ, କିନ୍ତୁ କେତେ ଦୂର ଶୁଣୁଛୁ ଆଉ କେତେ ଦୂର ପାଳନ କରୁଛୁ, ତାହା ଆମମାନଙ୍କ ହୃଦୟ ଜାଣିବ। ନିଜ ନିଜକୁ ଆମମାନେ ସମୀକ୍ଷା କରୁ, ଆମେ କେତେ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ପାଇଁ ସକ୍ଷମ ହେଇଛୁ। ଜିରିମିୟ ତାର 7 ଅଧ୍ୟାୟ 23 ପଦ, ତୁମ୍ଭେ ଆମ୍ଭ ରବରେ ଅବଧାନ କର, ତହିଁରେ ଆମେ ତୁମମାନଙ୍କ ପରମେଶ୍ୱର ହବା ଏବଂ ତୁମ୍ଭେମାନେ ଆମ୍ଭର ଲୋକ ହବ। ଈଶ୍ୱରଙ୍କ ରବ ଅବଧାନ କଲେ, ତାଙ୍କ ବାକ୍ୟ ଅନୁସାରେ ଚାଲିଲେ, ଈଶ୍ୱର ଆମ ସଙ୍ଗରେ ରହିବେ ଏବଂ ଆମେମାନେ ତାଙ୍କ ସଙ୍ଗରେ ରହିବା। ଆଜି ଆପଣଙ୍କୁ ଏବଂ ମୋତେ କି ପ୍ରକାର ଆହ୍ୱାନ ପ୍ରଭୁ ଦେଇଛନ୍ତି? ସାରା ଜଗତକୁ ଗୋଟେ ଆହ୍ୱାନ ଦେଇଛନ୍ତି, ଗୋଟେ କମାଣ୍ଡମେଣ୍ଟ ଦେଇଛନ୍ତି, ମହାନ ଆଦେଶ ଦେଇଛନ୍ତି। ମାଥ୍ୟୁ ଲିଖିତ ସୁସମାଚାର ତାର 28 ଅଧ୍ୟାୟରେ ଆମମାନଙ୍କୁ ଯିବାକୁ ପଡ଼ିବ, ଆମମାନଙ୍କୁ ଅନ୍ୟମାନଙ୍କୁ ସେ ବାକ୍ୟ କହିବାକୁ ପଡ଼ିବ। କାରଣ ଯଦି ଆମମାନେ ବାକ୍ୟ ନ କହିବା, ଈଶ୍ୱରଙ୍କର ସୁସମାଚାର ଯଦି ନ କହିବା, ତେବେ ଲୋକମାନେ କିପରି ବିଶ୍ୱାସ କରିବେ? ଆଉ ଯଦି ବିଶ୍ୱାସ ନ କଲେ ଈଶ୍ୱରଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ଆଉ ଯଦି ସେମାନେ ପ୍ରାର୍ଥନା ନ କରନ୍ତି, ସେମାନଙ୍କ ବିଶ୍ୱାସ କିପରି ବୃଦ୍ଧି ପାଇବ? ଆଉ ଯଦି ବିଶ୍ୱାସ ବୃଦ୍ଧି ନ ପାଉଛି, ସେମାନେ ପରିତ୍ରାଣ କିପରି ପ୍ରାପ୍ତ ହେବେ? କାରଣ ଯେଉଁମାନେ ହୃଦୟରେ ବିଶ୍ୱାସ କରନ୍ତି, ମୁଖରେ ସ୍ୱୀକାର କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୋଇଥାନ୍ତି। ଆପଣ ଏବଂ ମୁଁ ଆଜି କେତେ ଦୂର ଈଶ୍ୱରଙ୍କର ସେଇ ଆଦେଶକୁ ମାନିବା ପାଇଁ ପ୍ରସ୍ତୁତ ହେଇଛୁ ଏବଂ ସଫଳ ହେଇଛୁ? ଆଉ ଏପରି ଆମମାନଙ୍କ ଜୀବନରେ ଅନେକ ଆହ୍ୱାନ ଈଶ୍ୱର ଦେଇଛନ୍ତି। ଆପଣଙ୍କ ଜୀବନରେ କି ପ୍ରକାର ଆହ୍ୱାନ ଦେଇଛନ୍ତି, ମୁଁ ଜାଣେ ନାହିଁ, ମାତ୍ର ଆପଣ ଜାଣନ୍ତି। ତେଣୁ ଆମମାନଙ୍କୁ ଗୋଟିଏ କାର୍ଯ୍ୟ କରିବାକୁ ହେବ। ଯେତେବେଳେ ଈଶ୍ୱରଙ୍କର ରବ ଶୁଣୁ, ତଦନୁସାରେ ଆମମାନଙ୍କୁ ଚାଲିବାକୁ ହେବ। ତେବେ ଆମମାନେ ସମସ୍ତ କାର୍ଯ୍ୟରେ ସଫଳତା ହେଇପାରିବା। ଚତୁର୍ଥରେ, success comes when we have faith on the Lord. ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖିବା ଦ୍ୱାରା ସଫଳତା ପ୍ରାପ୍ତ ହୋଇଥାଏ, ସଫଳତା ମିଳିଥାଏ। ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖିବା ଦ୍ୱାରା ସଫଳତା ମିଳିଥାଏ। 29 ପଦରେ ଆମେ ଦେଖିବା, ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ପିତର ନୌକାରୁ ଓହ୍ଲାଇଲେ, ଯୀଶୁଙ୍କ ନିକଟକୁ ଚାଲି ଚାଲିକା ଗଲେ। ଏହା ତାଙ୍କର ବିଶ୍ୱାସ ଥିଲା, ଯେହେତୁ ମୋର ଗୁରୁ, ମୋର ପ୍ରଭୁ, ସେ ଜଳ ଉପରେ ଚାଲୁଛନ୍ତି, ମୁଁ ମଧ୍ୟ ଚାଲିପାରିବି। ଆଉ ସେ ବିଶ୍ୱାସ ତାଙ୍କୁ ଯୀଶୁଙ୍କ ନିକଟକୁ ଯିବା ପାଇଁ, ଜଳ ଉପରେ ଚାଲିବା ପାଇଁ, ଗୋଟେ ଅସାଧାରଣ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କଲା। ଯଦି ସେଇଦିନ ତାଙ୍କର ବିଶ୍ୱାସ ନଥାନ୍ତା। ପିତର ସେତେ ପର୍ଯ୍ୟନ୍ତ ଜାଣିନଥିଲେ ଜଳ ତାଙ୍କୁ ବୁଡ଼େଇ ଦେବ କି ତାଙ୍କର ସେଇ ଜଳ ଉପରେ ଚାଲିବା ପାଇଁ ତାଙ୍କୁ ସକ୍ଷମ ଦେବ, ସକ୍ଷମତା କରିବ। ଏବ୍ରୀ ତାର 11 ଅଧ୍ୟାୟରେ 1 ପଦରେ ଲେଖାଯାଏ, ବିଶ୍ୱାସ ଅପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଯାହା ଦେଖିନାହୁଁ, ତାହା ଉପରେ ବିଶ୍ୱାସ କରିବା ହେଉଛି ପ୍ରକୃତ ବିଶ୍ୱାସ। ଦେଖିକି ସମସ୍ତେ ବିଶ୍ୱାସ କରନ୍ତି, କିନ୍ତୁ ଯେତେବେଳେ ଆମେ ନ ଦେଖି ବିଶ୍ୱାସ କରୁ, ସେତେବେଳେ ତାହା ଆମମାନଙ୍କୁ ବିଶ୍ୱାସର ଆହୁରି ଗୋଟିଏ ଷ୍ଟେପ୍ ଅଧିକ ବଢ଼ିବା ପାଇଁ ସାହାଯ୍ୟ କରେ। ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଯେପରି ଆମମାନେ ରୋମୀ ତାର 10 ଅଧ୍ୟାୟର 17 ପଦରେ ଦେଖୁ, ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମେ ଶ୍ରବଣ କରୁ, ସେତେବେଳେ ବିଶ୍ୱାସ ଜାତ ହୁଏ। ଈଶ୍ୱରଙ୍କ ବାକ୍ୟ ଠାରୁ ଆମେ ଯେତେ ଦୂରକୁ ରହୁ, ବିଶ୍ୱାସ ଧୀରେ ଧୀରେ ଆମମାନଙ୍କର କମିଯାଏ। ଈଶ୍ୱରଙ୍କ ବାକ୍ୟ କହେ, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବେ। ସେଇ ବିଶ୍ୱାସ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆମମାନଙ୍କୁ ଘେନିଯିବ। ସେଇ ବିଶ୍ୱାସ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଅତି ନିକଟତର କରିବ ଆଉ ସେଇ ବିଶ୍ୱାସ ଆତ୍ମିକ ଜୀବନରେ ଆମମାନଙ୍କୁ ଅଭିବୃଦ୍ଧି କରିବ। ଆତ୍ମିକ। ଅନେକ ପ୍ରକାର ଆମମାନେ ସମସ୍ୟା ମଧ୍ୟରେ ଯାଉ, ଅନେକ ପ୍ରକାର ଦୁଃଖ ମଧ୍ୟରେ ଯାଉ, କିନ୍ତୁ ବିଶ୍ୱାସ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ପଞ୍ଚମରେ, failure comes with when we take away our eyes from the Lord. ଯେତେବେଳେ ଆମମାନଙ୍କର ଚକ୍ଷୁ ଆମମାନେ ଈଶ୍ୱରଙ୍କ ଠାରୁ ଦୂର କରୁ, ସେତେବେଳେ ଆମମାନଙ୍କୁ ବିଫଳତା ଆସିଥାଏ। 30 ପଦରେ ଆମମାନେ ଦେଖିବା, ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, "ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।" ଆଜି ଆମମାନେ କୋଭିଡ-19 ଭଳିଆ ସଂକ୍ରମିତ ରୋଗର ଭୟରେ ଅଛି। କୋଭିଡ-19 ଆମମାନଙ୍କ ଚତୁର୍ଦିଗରେ ଅଛି। ଆମମାନେ ଭୟ ପାଇଯାଉଛୁ, କେତେବେଳେ ମରିବୁ, କେତେବେଳେ ଆମମାନେ ଆମମାନଙ୍କର କ'ଣ ହବ। କେବଳ କୋଭିଡ-19 ନୁହଁ, ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ଆମମାନଙ୍କ ଜୀବନରେ ଯାହା ଆମମାନେ ଆଶା କରିନଥାଉ, ଏପରି ସମସ୍ୟା ଗୁଡ଼ିକ ଆସୁଛି। ଆମମାନେ ଯାହା ସମସ୍ତ ଉତ୍ତମ ହଉ ବୋଲି ଭାବିଥାଉ, ତାହା ଉତ୍ତମ ହେଇନଥାଏ। ଯେଉଁଥିରେ ଆମେ ସଫଳତା ପାଇବା ପାଇଁ ଚାହିଁଥାଉ, ସଫଳତା ପାଇନଥାଉ। ଯେତେବେଳେ ଏ ସମସ୍ତ ଦ୍ୱାରା ଆମମାନେ ପରିବେଷ୍ଟିତ, ଆମମାନଙ୍କ ଚତୁର୍ଦିଗରେ ଏହା ବେଷ୍ଟନ କରି ରହିଛି, ସେତେବେଳେ ଆମମାନେ ଦୁର୍ବଳ ହେଇପଡ଼ୁ। ଆଜି ଜୀବନର କେଉଁ ବିଷୟଟି ଆପଣଙ୍କୁ ଦୁର୍ବଳ କରିଦେଇଛି? ସେଇଦିନ ପିତର କ'ଣ କଲେ? ଯେତେବେଳେ ଯୀଶୁଙ୍କ ନିକଟକୁ ଚାଲୁ ଚାଲି ଯାଉଥିଲେ ଆଉ ପବନ ଦେଖି ସେ ଭୟ କଲେ। ଆଉ ପବନ ଦେଖି ଯେତେବେଳେ ଭୟ କଲେ, ସେ ବୁଡ଼ିବାରେ ଲାଗିଲେ। ସେ ବୁଡ଼ିବାରେ ଲାଗିଲେ। ଆଜି ଆମମାନଙ୍କ ଚତୁର୍ଦିଗରେ ଥିବା ସମସ୍ତ ସମସ୍ୟା ମାନ ଆମମାନଙ୍କୁ ବୁଡ଼େଇବାକୁ ଚାଲିଛି, ଆମମାନଙ୍କୁ ବୁଡ଼ି ଯିବାକୁ ଦିଏ। କିନ୍ତୁ ଯେତେବେଳେ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ, ଈଶ୍ୱର ଆମମାନଙ୍କୁ ପରିତ୍ୟାଗ କରିନଥାନ୍ତି। ଈଶ୍ୱର ଆମମାନଙ୍କୁ ପରିତ୍ୟାଗ କରିନଥାନ୍ତି। ସେଦିନ ପିତର ବିଫଳ ହେଲେ। ଅନେକ ସଫଳତା ପରେ ମଧ୍ୟ ବିଫଳତା ଆସିଥାଏ। ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନିଲେ, ଯୀଶୁଖ୍ରୀଷ୍ଟଙ୍କ ରବ ଶୁଣିବାକୁ ପ୍ରସ୍ତୁତ ହେଲେ, ଯୀଶୁଖ୍ରୀଷ୍ଟଙ୍କୁ ଅନୁଗମନ କରିବାକୁ ଚାହିଁଲେ ଆଉ କଲେ ମଧ୍ୟ। କିନ୍ତୁ ଟିକିଏ ଯେତେବେଳେ ତାଙ୍କ ଦୃଷ୍ଟି ପବନ ଆଡ଼କୁ ଚାଲିଗଲା, ଯୀଶୁଖ୍ରୀଷ୍ଟଙ୍କ ନିକଟରୁ ହଟିଗଲା, ସେତେବେଳେ ସେ ବୁଡ଼ିବାରେ ଲାଗିଲେ। ଆମମାନଙ୍କ ଜୀବନରେ ମଧ୍ୟ ତାହା ହେଇପାରେ। ଖ୍ରୀଷ୍ଟରେ ମୋର ପ୍ରିୟ ବାପା, ମା ଏବଂ ଭାଇ ଭଉଣୀ, ଆପଣମାନେ ଆଜି ଯୀଶୁଖ୍ରୀଷ୍ଟଙ୍କ ଠାରେ ଆପଣା ଚକ୍ଷୁ ସ୍ଥିର କରି ରଖିଛନ୍ତି କି? ଯଦି ନାହିଁ, ତେବେ ଆମମାନେ ବିଫଳତା ପ୍ରାପ୍ତ ହେବା, ଆତ୍ମିକ ଜୀବନରେ ଦୁର୍ବଳ ହୋଇପଡ଼ିବା। ଆସୁ, ଷଷ୍ଠ ବିଷୟ ଦେଖିବା। Success comes with when our Lord is with us. ପୁନର୍ବାର ବିଫଳତା ପରେ ଆମମାନଙ୍କୁ ସଫଳତା ଆସିଥାଏ, ଯେତେବେଳେ ଆମମାନେ ଆମମାନଙ୍କର ଈଶ୍ୱରଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିଥାଉ ଆଉ ଈଶ୍ୱର ଆମମାନଙ୍କ ସଙ୍ଗରେ ରୁହନ୍ତି। ଆଉ ଦେଖିବା 31 ଏବଂ 32 ପଦ। ଯୀଶୁ ସେଇ କ୍ଷଣି ହାତ ବଢ଼ାଇ ତାହାଙ୍କୁ ଧରି କହିଲେ, "ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?" ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା।